ଭାଇ ଏଠି ପୂଜା କରନ୍ତି ନା କଣ କେମିତି କରନ୍ତି? ହଁ କଣ କେମିତି ଏଠି କରନ୍ତି, କଣ ପୂଜା ବିଧି ରହିଛି? ଏଇଟା ପୂର୍ବରେ ମ୍ୟାଡ଼ାମ ଆମର ଯୋଉ ଆଦିବାସୀ କଲଚର, ଆଦିବାସୀ କଲଚର, କୁଇ ଆଦିବାସୀ ମାନଙ୍କର ଆଦିବାସୀ ଲୋକମାନେ ଏମିତି ଦାର୍ଣୀ ପୂଜା, ଜାକେର ପୂଜା କରନ୍ତି। जाकेरी देवी तो हाँ, जाकेरी देवी हाँ, आदिवासी मानन करो जाकेरी देवी एटा आमरो सबुटारु श्रेष्ठ एटा एका पूजा करी कि आमो आदिवासी लोक माने बंचंती। आदिवासी एटा छाड़ी कि आउ कोटा पूजा करंती नाही। ए देवी को माने काहे कि मानंती के जदी कहिबा? एटा एटा माने आमरो आदिवासी मानन करो कुई आदिवासी परंपरा, एटा माटी देवता, माटी देवता। हां अच्छा, ଏଇଟା ଆଉ ଅନ୍ୟ ଦେବତା ପୂଜା ଆଦିବାସୀ ଲୋକମାନେ କରନ୍ତି ନାହିଁ। ଆମେ ଯେମିତି ଦେଖିଥାଉ କି ଅଲଗା ସମ୍ପ୍ରଦାୟର ଯଦି କଥା ଯେତେବେଳେ କହୁଥାଉ କିଛି ମୂର୍ତ୍ତିକୁ ପୂଜା କରନ୍ତି, କିଛି ଇଏକୁ କରନ୍ତି, ଏଠି ଯେମିତି ମୂର୍ତ୍ତି ପୂଜା ନାହିଁ। ନାହିଁ, ଆମେ ଆଦିବାସୀ କୁଇ ଆଦିବାସୀ ମାନେ ଏଇଟା ଫଟୋ ପୂଜା କରନ୍ତି ନାହିଁ। ତାପରେ ଏଇଟା ମାଟି ଦେବତା ଦାର୍ଣୀ ଜାକେରୀ, ଏଇଟାକୁ ଆମେ ହିଁ ଆଦିବାସୀ କୁଇ ଲୋକମାନେ ପୂଜା କରନ୍ତି, ଫଟୋ ପୂଜା ନାହିଁ। ଇଏ ହେଉଛି ଏମିତି ଜାକେରୀ ଦେବୀ, ଆଉ ଆଦିବାସୀ ସମ୍ପ୍ରଦାୟ କୁଇ ସମ୍ପ୍ରଦାୟର ଯୋଉ ଲୋକେ ରହିଛନ୍ତି ଏଇଠି ପୂଜା କରନ୍ତି। ଅନ୍ୟ ଆମେ ଯେତେବେଳେ ଦେଖିଥାଉ ଅନ୍ୟ ଧର୍ମର ଲୋକେ ଯେତେବେଳେ ଯଦି କହିବା ଫଟୋ ପୂଜା କରିଥାନ୍ତି, ମୂର୍ତ୍ତି ପୂଜା କରିଥାନ୍ତି, କିନ୍ତୁ ଏଇଠି ସେମାନେ ମାଟିକୁ ପୂଜା କରିଥାନ୍ତି। ଆଉ ମାଟି, ଆଉ ଖାସ କରି ଆମେ ଯଦି ଦେଖିବା ଆଦିବାସୀ ଯେତିକି ଅଛନ୍ତି ଆଦିବାସୀ ଲୋକେ, ଆମର ଯେଉଁ ସଂସ୍କୃତି ପରମ୍ପରାରେ ଯେଉଁମାନେ ବଞ୍ଚିକି ଆସୁଛନ୍ତି ଦୀର୍ଘଧନ କରି, ସେମାନେ କିଏ ପାହାଡ଼କୁ ପୂଜା କରିଥାଏ, କିଏ ମାଟିକୁ ପୂଜା କରିଥାଏ, କିଏ ପବନକୁ ପୂଜା କରିଥାଏ। ଆଉ ଏଇଠି ଜାକେରୀ ଦେବୀଙ୍କୁ ପୂଜା କରାଯାଉଛି, ଆଉ ଏ ପୂଜା ବିଧି ପ୍ରାୟ ପ୍ରତ୍ୟେକ ଦିନ ଚାଲିଥାଏ, ଆଉ ଫଗୁଣ ମାସରେ ଏହାର ପର୍ବ ମଧ୍ୟ ହୋଇଥାଏ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।